ଥିଲା ଦୀର୍ଘ ଦିନର ଦାବି। କଟକ ତାରକସି କାର୍ଯ୍ୟକୁ ମିଳିଲା ଜିଆଇ ଟ୍ୟାଗ ମାନ୍ୟତା। ତାରକସି ଶିଳ୍ପୀଙ୍କ ଦକ୍ଷତାକୁ ମିଳିଲା ସ୍ୱତନ୍ତ୍ର ପରିଚୟ। ତାରକସି କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ରୌପ୍ୟ ନଗରୀ କଟକ। କଟକୀ କାରିଗରଙ୍କ ହାତର ନିଖୁଣ କାରୁକାର୍ଯ୍ୟ ଦେଖିଛି ପୁରା ବିଶ୍ୱ। ରୂପାର ତାରକୁ ତାରରେ ଯୋଡ଼ି ନିଖୁଣ କାରିଗରୀରେ ପ୍ରସ୍ତୁତି ଏହି ତାରକସି ସାମଗ୍ରୀକୁ ଏବେ ଜିଆଇ ମାନ୍ୟତା ମିଳିଛି। କଟକ ତାରକସି କାର୍ଯ୍ୟକୁ ଜିଆଇ ମାନ୍ୟତା ଦେବା ପାଇଁ 2021 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଏସ୍ଆଇସିକୁ ବିଧିବଦ୍ଧ ଭାବରେ ଚିଠି ଲେଖି ଆବେଦନ କରାଯାଇଥିଲା। ଆଉ ଆବେଦନର 2 ବର୍ଷ ପରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା କଟକ ତାରକସିକୁ ମିଳିଲା ଜିଆଇ ମାନ୍ୟତା। ଏହି ମାନ୍ୟତା ହାସଲ ହେବା ଦ୍ୱାରା ବିଶ୍ୱ ବଜାରରେ ଏହାର ଚାହିଦା ଆହୁରି ବଢ଼ିଯିବ। କାରିଗର କୁଳ ଉପକୃତ ହେବେ। ବହୁତ ଖୁସି ଆଜ୍ଞା, ଏଇଟା ବହୁତ ଖୁସିର କଥା ଆଜ୍ଞା। ଯାହା ଜିଆଇ ଟ୍ୟାଗ୍ ମିଳିବା ଆମର ଏଇଟା ଆମ ପାଇଁ ବହୁତ ଗର୍ବ, ମାନେ ଗର୍ବର ବିଷୟ। ଆଉ ଫିଲିଗିରି ମାନଙ୍କର ଉତ୍ଥାନ ଆହୁରି ହେବ, ବହୁତ ଜିନିଷ ଆମେ ଛାଡ଼ିପାରିବୁ, ଯେଉଁଥିରେ କି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫିଲିଗିରି ଉପରେ ଜାଣିନାହାନ୍ତି, ତାଙ୍କୁ ବି ଆମେ ଆୱାରନେସ୍ କରିବୁ ଫିଲିଗିରି ଉପରେ ଆଜ୍ଞା। ଯେତେ ଯାହା ପୃଥିବୀ ପ୍ରସିଦ୍ଧ ହେଲେ ବି ସୁଦ୍ଧା ସରକାରୀ ହିସାବର ମାନ୍ୟତା କୌଣସି ନଥିଲା। ଆଉ ବର୍ତ୍ତମାନ ସରକାର ଏଇଟାକୁ ଯେଉଁ ବିଶ୍ୱ ଦରବାରରେ ମାନ୍ୟତା ଦେଲେ, ତେଣୁ ସରକାରକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏ କାମ ଆଗକୁ କେମିତି ବଞ୍ଚି ରହିବ ସେଥିପାଇଁକା ଚେଷ୍ଟା କରିବା ସମସ୍ତଙ୍କର ଦରକାର, ନିଜ ନିଜର ଇଏ ଦରକାର। ଆଗାମୀ ପିଢ଼ି କେମିତି ବଞ୍ଚିକି ରହିବ, ବଞ୍ଚିକି ରହିଲେ ଏ କାମଟା ଆଗକୁ ଯିବ। କଟକର ତାରକସିକୁ ଜିଆଇ ମାନ୍ୟତା ଦେବା ପାଇଁ 2019 ମସିହାରେ ବିଧାନସଭାରେ ଦାବି କରି ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ବିଧାୟକ ମହମ୍ମଦ ମୁକିମ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜିଆଇ ମାନ୍ୟତା ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ବିଧାୟକ। ଅନ୍ୟପଟେ କଟକରେ ଏକ ତାରକସି ହବ୍ କରିବା ପାଇଁ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ କହିଛନ୍ତି, ବର୍ତ୍ତମାନ କଥା ଉଠୁଛି ତାରକସି କାମକୁ ଆହୁରି ଲୋକାଭିମୁଖ କରିବା ପାଇଁ, ଆହୁରି ଆଗକୁ ବଢ଼ାଇବା ପାଇଁ ଯେଉଁ ସରକାରଙ୍କର ପ୍ରୋତ୍ସାହନର ଆବଶ୍ୟକତା ଅଛି ତାହା ହେଇପାରୁନାହିଁ। ମୁଁ ଦୃଢ଼ ଭାବେ ଆଜି ଦାବି କରିବି, ଯେହେତୁ କେନ୍ଦ୍ର ଜିଆଇ ଟ୍ୟାଗ୍ର ମାନ୍ୟତା ଦେଇଛି, ରାଜ୍ୟ ସରକାର ବର୍ତ୍ତମାନ କଟକ ସହରରେ ଗୋଟେ ଜାଗାରେ ତାରକସି ଶିଳ୍ପକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ ତାରକସି ଶିଳ୍ପ ଉପରେ ଗୋଟେ ଇନଷ୍ଟିଚ୍ୟୁଟ୍ ଏଜୁକେସନ୍ ଶିକ୍ଷା ଦେବା ପାଇଁ, ଏକ ଆହୁରି ଅଗ୍ରାଧିକାର ଦେବା ପାଇଁ, ପିଲାମାନେ ଶିକ୍ଷିତ ହେବେ ତା ଦେହରେ ତାକୁ ଗୋଟେ କୋର୍ସ ଭିତରେ ସାମିଲ କରି ଏହାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ମୋଗଲମାନଙ୍କ କାଳରୁ ଚାଲିଆସିଥିବା ଏହି ତାରକସି କାମକୁ ଆଗକୁ ପ୍ରୋତ୍ସାହନ ଦେଲେ କଟକରେ ଏକ ତାରକସି ହବ୍ ବନିପାରିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।